ସେଦିନ ପୁଅ ଜନ୍ମଦିନରେ ମନ୍ଦିରରୁ ପ୍ରସାଦ ମଗେଇବେ ବୋଲି କହିଲେ ନିତିନ। ଭାତ, କାନିକା, ଡାଲି, ଶାଗ, ଖଟା, କ୍ଷୀରି। ରାଧିକାର ଇଚ୍ଛା ନଥିଲେ ବି ସେ ହଁ ମାରିଲା। ମରାଠୀ ଝିଅ ସେ, ଓଡ଼ିଆ ଘରେ ବାହା ହେଇଛି। ତେବେ ଶାଶୁ ଶ୍ୱଶୁର ନାହାନ୍ତି ବୋଲି ବେଶୀ ଓଡ଼ିଶା ଆସିନି। କିନ୍ତୁ ନିତିନଙ୍କର ପୁରୀ ଟ୍ରାନ୍ସଫର ହେଲା ପରେ 2 ମାସ ହେଲା ସେମାନେ ଏଠି। ଚିହ୍ନା ଜଣାରେ 20 ଜଣଙ୍କୁ ଡାକିଥାନ୍ତି ସେମାନେ। ରାଧିକା ବାଢୁଥାଏ ସମସ୍ତଙ୍କ ପାଇଁ। ଏତେ ଛୋଟ ଛୋଟ ମାଟି ହାଣ୍ଡିରେ ଖାଇବା କଣ ଅଣ୍ଟିବ ସମସ୍ତଙ୍କୁ? ସେ ପଛେ କ୍ୟାଟରିଂକୁ କହିଦେଇଥାନ୍ତା, ନହେଲେ ନିଜେ ତିଆରି କରିଦେଇଥାନ୍ତା। ହେଲେ ନିତିନଙ୍କ ଜିଦ୍, କେତେ ବଡ ଭୁଲଟେ ନ କଲା ସେ। ଇଚ୍ଛା ହଉଥାଏ ସେ ମାଟି କୁଡୁଆ ଗୁଡ଼ିକ କଚିକି ଭାଙ୍ଗି ଦବା ପାଇଁ। କିଛି ସମୟ ପରେ ଖାଇବା ସମୟ ହେଲା। ସମସ୍ତଙ୍କୁ ଡରି ଡରି ବାଢିଲା ରାଧିକା। ଯଦି ଖାଇବା ଜିନିଷ କମିଯାଏ ତାହେଲେ? ସିଏ ଆଉ ନିତିନ ରହିଗଲେ ସମସ୍ତେ ଖାଇସାରିଲା ପରେ ଖାଇବେ ବୋଲି। କିନ୍ତୁ ଭଗବାନ ବଡ଼ ଲୋକ, ସମସ୍ତେ ଭଲରେ ଭଲରେ ଖାଇସାରିଲେ। ଶେଷରେ ନିତିନ ଆଉ ରାଧିକା ଖାଇଲେ। ଯା ହଉ, ତାଙ୍କ ଇଜ୍ଜତଟି ରହିଗଲା। ରାଧିକା ଶାନ୍ତିରେ ନିଶ୍ୱାସ ମାରିଲା। ସେତିକି ବେଳକୁ ଦେଖିଲା ନିତିନଙ୍କ ଜଣେ ଦାଦା ସହର ବାହାରେ ଥିଲେ ବୋଲି ଆଜି ଆସିପାରିବେନି ବୋଲି କହିଥିଲେ। ହେଲେ ଏବେ ହଠାତ୍ ଆସି ପହଞ୍ଚିଛନ୍ତି। ନିତିନ ଆଖି ଠାରରେ କହିଲେ ତାଙ୍କ ପାଇଁ ଖାଇବା ବାଢିବା ପାଇଁ। ରାଧିକା ମୁଣ୍ଡରେ ଚଡ଼କ ପଡ଼ିଲା। ଅଧ ମୁଠେ ଅନ୍ନ ଅଛି ଆଉ ଚାମଚେ ଡାଲି, ଟିକିଏ ଖଟା, ଟିକିଏ କ୍ଷୀରି। ରାଧିକା କଣ କରିବ ଜାଣି ନ ପାରି ରୋଷେଇ ଘରେ ପଶିଗଲା। ମୁଣ୍ଡଟି ବୁଲେଇ ଦଉଥାଏ। ତେବେ ବି ସାହସ ବାନ୍ଧି କଦଳୀ ପତ୍ରଟି ଆଣି ସେଇ ଉପରେ ଅଧ ମୁଠେ ଅନ୍ନ ଢାଳିଦେଲା। ଆରେ, କି ଆଶ୍ଚର୍ଯ୍ୟ! ଦେଖିଲା ପତ୍ରଟି ଭରିଲା ଭରିଲା ଲାଗୁଛି ଆଉ ସେଇ ଚାମୁଚେ ଡାଲି, ଖଟା, ଶାଗ ଆଉ କ୍ଷୀରିରେ ଭର୍ତ୍ତି ହେଇଗଲା ଚାରି ଗୋଟି ଦନା। ରାଧିକାର ଦି ଆଖିରେ ଲୁହ ଆସିଗଲା ଆଉ ମୁହଁରେ ଖେଳିଗଲା ହସଟେ। ଆଜି ସେ ବୁଝି ଯାଇଥିଲା ଯେ କାଳିଆର ସେଇ ଅଭଡ଼ା ହାଣ୍ଡି ଗୁଡାକ ପ୍ରକୃତରେ ଖାଲି ମାଟି ହାଣ୍ଡି ନୁହେଁ, ସେ ହେଲା ପ୍ରତିଟି ଓଡ଼ିଆ ପାଇଁ ଅକ୍ଷୟ ପାତ୍ର। ସେଇ କାଳିଆ ଉଦ୍ଦେଶ୍ୟରେ ରାଧିକାର ହାତ ଦିଟା ଯୋଡ଼ି ହେଇଯାଇଥିଲା।